ବନାଇ ଉପଖଣ୍ଡ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ସ୍ଥାନୀୟ ରାଜା ଧରଣୀଧର ହାଇସ୍କୁଲ ପରିସରରେ 40,000 ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ଖୋଲିବାକୁ ଯାଉଛି। ସୋମବାର ଦିନ ଏହି ସେଣ୍ଟରକୁ ଯାଇ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ବିଭିନ୍ନ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ସେଥିପାଇଁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ 6 ଟୁର୍ନାଟ ମେସିନ୍ ଯୋଗାଇ ଦିଆଯାଇଛି। ଏହାଫଳରେ ସେଠାରେ କୋଭିଡ୍ ଲାଗି ଏବେ RT-PCR ପରୀକ୍ଷା କରାଯାଇପାରିବ। ରାଜା ଧରଣୀଧର ହାଇସ୍କୁଲ ପରିସରରେ ଖୋଲିଥିବା କୋଭିଡ୍ କେୟାର ସେଣ୍ଟର ବଣାଇ, ଗୁରୁଣ୍ଡିଆ, ଲୋହଣିପଡ଼ା ଏବଂ କୋଇଲା ବ୍ଲକ ଆଦି ଅଞ୍ଚଳରେ କୋଭିଡ୍ ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ। 40,000 ବିଶିଷ୍ଟ ଏହି କେନ୍ଦ୍ରରେ 20 ଅକ୍ସିଜେନ୍ କନ୍ସେଣ୍ଟ୍ରେଟ୍ ବ୍ୟବସ୍ଥା କରାଯାଇଛି, ଫଳରେ ଅମ୍ଳଜାନ ଆବଶ୍ୟକ କରୁଥିବା ରୋଗୀକୁ ଏଠାରେ ଚିକିତ୍ସା କରାଯାଇପାରିବ। ଏହି କେନ୍ଦ୍ର ସହିତ ଆମ୍ବୁଲାନ୍ସକୁ ସଂଯୁକ୍ତ କରାଯାଇଛି, ତେଣୁ ଅଧିକ ଚିକିତ୍ସା ଆବଶ୍ୟକ କରୁଥିବାରୁ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସରେ ରାଉରକେଲା ସ୍ଥିତ କୋଭିଡ୍ ହସ୍ପିଟାଲକୁ ପଠାଯିବ। ବଣାଇ ସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଏବେ RT-PCR ଟେଷ୍ଟିଂ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ 6 ଟୁର୍ନାଟ ମେସିନ୍ ଯୋଗାଣ ଦିଆଯାଇଛି। ଦୈନନ୍ଦିନ 250-300 ପର୍ଯ୍ୟନ୍ତ ସେଠାରେ ନମୁନା ପରୀକ୍ଷା କରାଯାଇପାରିବ। ଆଗରୁ RT-PCR ପରୀକ୍ଷା ଲାଗି ନମୁନା ରାଉରକେଲା ପଠାଯାଉଥିଲା, ବର୍ତ୍ତମାନ ଏହା ଶୀଘ୍ର ହୋଇପାରିବ। ଏହି ଅବସରରେ ଜିଲ୍ଲାପାଳ ବଣାଇ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରି କୋଭିଡ୍ ସମୟରେ ସାଧାରଣ ରୋଗୀଙ୍କୁ କିପରି ସ୍ୱାସ୍ଥ୍ୟ ବ୍ୟବସ୍ଥା ମିଳୁଛି ତାହା ଅନୁଧ୍ୟାନ କରିଥିଲେ। ଏହି ଗସ୍ତ ବେଳେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ଭାରପ୍ରାପ୍ତ BDO ପ୍ରଶାନ୍ତ କୁମାର ପଣ୍ଡା ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ODNEWS। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ODNEWSର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚେ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ODNEWS। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।